ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଲୋକଙ୍କ ଭିତରେ ଦିନକୁ ଦିନ ଭୟ ଓ ଆତଙ୍କ ବଢୁଛି। ଏବେ ବି ଲୁଚି ଛପି ରାଜ୍ୟ ବାହାରୁ ଆସି ଲୋକେ ଗାଁରେ ପଶୁଛନ୍ତି। ପଶ୍ଚିମବଙ୍ଗରୁ ଆସି କ୍ୱାରେଣ୍ଟାଇନ୍ରେ ରହିଥିବା ବ୍ୟକ୍ତିମାନଙ୍କର ସ୍ୱାବ ସଂଗ୍ରହ ଜାରି ରହିଛି। ଉପଦା ବ୍ଲକ ଫତେପୁର ଅଞ୍ଚଳରୁ ଗତ 24 ତାରିଖରେ 6 ଜଣଙ୍କ ସ୍ୱାବ ପରୀକ୍ଷା ପାଇଁ ଯାଇଥିବା ବେଳେ ସନ୍ତରାଗଡ଼ିଆ ଅଞ୍ଚଳରୁ 30 ଜଣଙ୍କ ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା। ତେବେ ଗତକାଲି ପୁଣି ଉପଦାର ଅଘିରାପଦା ଅଞ୍ଚଳରୁ 5 ଜଣଙ୍କର, ବଡ଼ପୋଖରୀରୁ 13 ଜଣଙ୍କର, ରାୟରାମଚନ୍ଦ୍ରପୁରରୁ ଜଣେ ଓ ତଳକିଆରୁ ଜଣଙ୍କର ସ୍ୱାବ ପରୀକ୍ଷା ପାଇଁ ଭୁବନେଶ୍ୱର ଯାଇଛି। ଏହି ସ୍ୱାବ ସଂଗ୍ରହରେ ଉପଦା ପ୍ରାଥମିକ ଚିକିତ୍ସାଳୟ ଡାକ୍ତର ଜିତେନ୍ଦ୍ର ବେହେରା, ଡାକ୍ତର ଓମ୍ ପ୍ରକାଶ ଦାସ ମହାପାତ୍ର, ଏଲ୍ଏଚ୍ବି କନକ ଲତା ପାଲ, ଏଏନ୍ଏମ୍ କାନନବାଳା ସାହୁ ଓ ବାଲେଶ୍ୱର ମେଡିକାଲ ଟିମ୍ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।